ହେଉଛି, ହେଲେ ଗ୍ରାଉଣ୍ଡରେ ଚିତ୍ର ଭିନ୍ନ। ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, କୁଆଡ଼େ ଗଲା ବିଏମ୍ସିର ମାଷ୍ଟର ପ୍ଲାନ। ଆପ୍ ଦେଖାଇ ବିଏମ୍ସି ଗୋଟାଉଛି ପୁରସ୍କାର, ହେଲେ ଗଳି ଗଳିରେ କୁଢ଼ କୁଢ଼ ଅଳିଆ। ଏକଥା ଆମେ କହୁନୁ, ଏ ଦୃଶ୍ୟ ବଖାଣୁଛି ରାଜଧାନୀରେ କିଭଳି ହେଉଛି କାମ। ଦୁର୍ଗନ୍ଧମୟ ପରିବେଶରେ ଅତିଷ୍ଠ ଲୋକେ ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାକୁ କେବଳ ସ୍ୱପ୍ନ ଦେଖାଯାଉଥିଲେ ମଧ୍ୟ ବାସ୍ତବରେ ସ୍ଥିତି ଓଲଟା। ରାଜଧାନୀକୁ ସ୍ମାର୍ଟ ଏବଂ କ୍ଲିନ୍ ରଖିବା ପାଇଁ ତିଆରି ସଫା ଆପ୍କୁ ନେଇ ବିଏମ୍ସିକୁ ପୁରସ୍କୃତ କରାଯାଇଛି, ହେଲେ କେବଳ ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ବସ୍ତି ଅଞ୍ଚଳ ଓ ଗଳି ରାସ୍ତାର ଅବସ୍ଥା ବେହାଲ। ଶୈଳଶ୍ରୀ ବିହାର, ଅଶୋକନଗର, ନୀଳାଦ୍ରୀ ବିହାର, ଯୁଆଡ଼େ ଯିବ ସେଠି ଆବର୍ଜନାର ପାହାଡ଼ ଛିଡ଼ା ହୋଇଥିବା ବେଳେ ସ୍ଥାନୀୟ ଲୋକେ ବିଏମ୍ସିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାସ୍ତବରେ କାମ ଆମ ମାନେ ଏରିଆ କଥା ଆମେ କହୁଛୁ, ବାସ୍ତବରେ ଅଳିଆ ଏବେ ବି ଆପଣ ଦେଖିବେ ଆମ ଘର ଆଗରେ ଅଳିଆ ଥୁଆ ରଖାହେଇଛି, ଏବେ ଚାରିଆଡ଼େ ଅଳିଆ ପଡ଼ିଛି। କିନ୍ତୁ ଆମେ ଯେଉଁଟା ଭୁବନେଶ୍ୱରକୁ କହୁଛେ ଯେ ମାନେ ସ୍ୱଚ୍ଛ ନଗର ବୋଲି କହୁଛେ, କିନ୍ତୁ ସ୍ୱଚ୍ଛ ନଗର ନୁହେଁ, କି ଚାରିଆଡ଼େ ଅଳିଆ ସେମିତି ପଡ଼ୁଛି। ଆୱାର୍ଡ଼ ମିଳିଛି ସତ, କିନ୍ତୁ ଆୱାର୍ଡ଼କୁ ଭଲ ଭାବେ ୟୁଟିଲାଇଜ୍ ହେଇପାରୁନି, ଆୱାର୍ଡ଼ ପାଇବାର ୟୁଟିଲାଇଜେସନ୍ଟା ଭଲ ଭାବେ ହେଇପାରୁନି। ଆପଣ ଦେଖିବେ ଆଜି ଗୋଟେ ଦିନ ଆମ ଏରିଆ ଭିତରେ ଆଜି ଏ ଲାଇନ୍ରେ ମଧ୍ୟ ସଫା ହେଇପାରିନି, ଏମିତି ପ୍ରତ୍ୟେକ ଜାଗାରେ ଏମିତି ପଡ଼ିଅଛି। ଆଉ ବସ୍ତି କଥା କହିଲେ ତ ଆହୁରି ତାକୁ କେହି ପଚାରୁନାହାନ୍ତି, କ୍ଲିନ୍ନେସ୍ ବୋଲି କିଛି ନାହିଁ। ଖାଲି ସକାଳୁ ଡ୍ୟୁଟି ସାରିଦେବା, ସନ୍ଧ୍ୟାବେଳକୁ ଲୋକଙ୍କୁ ଗାଡ଼ି ବୁଲେଇକି ଗୀତ ବୁଲେଇକି ଗୀତ ଶୁଣେଇକି ଅଳିଆ କାଢ଼ିଦେବା, ସେଥିରେ ହୁଏନି, ବିଏମ୍ସିର ବହୁତ ଗୁଡ଼ିଏ କାମ ଅଛି। ସେପଟେ ରାଜଧାନୀକୁ ସ୍ୱଚ୍ଛ କରିବା ଦିଗରେ କାମ କରୁଥିବା ବିଏମ୍ସି ବାସ୍ତବରେ ଦାୟିତ୍ୱ ଶୂନ୍ୟ ବୋଲି ବିଜେପି ଅଭିଯୋଗ କରିଛି। ଅନ୍ୟପଟେ ଯେଉଁଠି ଠିକ୍ରେ କାମ ହେଉନି ସେ ସବୁ ସ୍ଥାନ ଉପରେ ନଜର ରଖାଯାଇଥିବା ବିଏମ୍ସି କମିଶନର କହିଛନ୍ତି। ଗଳି କନ୍ଦିରେ ରାସ୍ତା ଗୁଡ଼ାକ କୋଭଳି ଭାବରେ ଅପରିଷ୍କାର ଅବସ୍ଥାରେ ପଡ଼ିଛି, ଏହାର ପ୍ରମାଣ ଆପଣମାନେ ସଦ୍ୟ ପ୍ରମାଣ ପାଇପାରିବେ। ଡେଙ୍ଗୁ ଦ୍ୱାରା କିଭଳି ଭାବରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଭୁବନେଶ୍ୱର ସହରରେ, ଇଏ ସୂଚାଇ ଦେଉଛି କେଉଁଠି ନା କେଉଁଠି ସଫା ସୁତୁରା ବାବଦରେ ବିଏମ୍ସି ସମ୍ପୂର୍ଣ୍ଣ ଫେଲ୍ ମାରୁଛି। ଆପ୍ ଜରିଆରେ ଆମେ ପୁରା ଆୱାର୍ଡ଼ ପାଇଗଲୁ, ବିଭିନ୍ନ ଗୋଟେ ଗୋଟେ ସଂସ୍ଥା ତିଆରି କରିଛନ୍ତି, ପ୍ରାଇଭେଟ୍ ସଂସ୍ଥା, ତାଙ୍କ ଜରିଆରେ ଇଏ ସବୁ ଆଇୱାସ୍ କାମ ଚାଲିଛି। ଇଏ ପିସି ସରକାରଙ୍କର ଇଏ ହେଉଛି ମ୍ୟାଜିକ୍ କାମ, କି ଯେଉଁଠି ଗାଡ଼ି ଯାଇପାରୁନାହିଁ ସେଠି ଆମର ଟ୍ରଲି ସିଷ୍ଟମ, ଏବେ ଯେଉଁ ଟ୍ରଲିରେ ଆମେ ଅଦା ଏବଂ ସୁଖାଳିଆ କଲେକ୍ଟ କରିପାରିବୁ, ଏମିତି ଯେଉଁ ବାଇଫର୍କେଟ୍ ହେଇକି ଅଛି, ଭାଗ ଭାଗ ହେଇକି ଅଛି, ଏଭଳିଆ ଟ୍ରଲି ଏବେ ଆରମ୍ଭ ହେଇଯାଇଛି। ତ ସ୍ପେଶିଆଲି ଓଲ୍ଡ ଟାଉନ୍ରେ ଦେଖିବେ ତ ଆମେ ଟ୍ରଲି ମଧ୍ୟ ଏବେ ଭିତରେ ଦେଉଛୁ ଆଉ କଲେକ୍ଟ କରିଛୁ। ବଟ୍ ମୋର ଅନୁରୋଧ କି କିଏ ରୋଡ଼୍ ଉପରେ ଡମ୍ପିଂ କରିବେ ନାହିଁ ୟା କର୍ଣ୍ଣର୍ରେ ଡମ୍ପିଂ କରିବେ ନାହିଁ, ଦୟାକରି ଆରିଆ ଗାଡ଼ିକୁ ଦିଅନ୍ତୁ ନହେଲେ ଟ୍ରଲିବାଲାକୁ ଦିଅନ୍ତୁ। ଉପରୁ ସଫା ସୁତୁରା କରି ବା ବା ନେଇ ନିଜ ପିଠି ନିଜେ ଥାପୁଡ଼ାଇ ଶ୍ରେୟ ନେବାରେ ବ୍ୟସ୍ତ ବିଏମ୍ସି, ହେଲେ ଏପଟେ ହନ୍ତସନ୍ତ ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।